ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ଉପଲକ୍ଷେ ଆଜି ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ପାଇଁ ମିଟିଂ ବସିଛି। ଆଉ ଯଦି ଆପଣ ପ୍ରିପାରେଟରୀ ମିଟିଂ ଦେଖିବେ, ତାହେଲେ ଚାରିଥର ହେଇସାରିଲାଣି ଏଥର। ଆଜି ଯେଉଁ ସ୍ପେଶାଲି ବସିଛି, ଖାଲି ଜଷ୍ଟ ଓଭରଅଲ୍ ଦେଖାଯାଉଛି କ'ଣ କାମ, ଯାହାକୁ ଯାହା ଆଲଟମେଣ୍ଟ କରାଯାଇଥିଲା ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ, ସେମାନେ କେତେ ଆଗେଇଛନ୍ତି, ସେମାନେ କରିଛନ୍ତି କି ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଆଜି ହେଉଛି ଠାକୁରଙ୍କର ନୀତିକାନ୍ତି ଠିକ୍ ଯେଉଁ ଦିଆଯାଇଛି, କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି, ସେଇ ଅନୁଯାୟୀ ହେଇପାରିବ କି ନାହିଁ। ସେଥିପାଇଁ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ଆସିଥିଲେ ଆଉ ସେମାନେ ସ୍ପଷ୍ଟ ଭାବରେ ଆଜି କହିଛନ୍ତି ଯେ ନିଶ୍ଚିତ ଭାବରେ ଯାହା ଆମର ଟାର୍ଗେଟ ରହିଛି, ପ୍ରଶାସନ ଦେଇଛି ଯେ 10ଟା ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିବ, ସେଇଟା ଉଠିବ ନିଶ୍ଚିତ ଭାବରେ ବୋଲିକି ସେମାନେ ଆଜି ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ଯାହା ଆମ ତରଫରୁ, ମାନେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ପ୍ରଶାସନ ତରଫରୁ ଯାହା ବି ସହଯୋଗ ଦରକାର, ଯାହା ବି କାର୍ଯ୍ୟ କରିବା କଥା ପାଇଁ ସେ ଆଜି ମଧ୍ୟ ପୁଣି ଥରେ ଦୋହରେଇଛନ୍ତି, ସେଗୁଡ଼ିକ ଆମେ ସମସ୍ତେ ତୟାର ଅଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ମହାଦୀପ ଠିକ୍ ସମୟରେ ହିଁ ଉଠିବ ଏବଂ ସମସ୍ତ ନୀତିକାନ୍ତି ଧାର୍ଯ୍ୟ ଯେଉଁ ସମୟ ସୀମା ରହିଛି, ତାରି ଭିତରେ ସରିବ।